Bohu, bohu, ki hela tumara sahi ghore bosilo. Hango, ଏ ମସଲା ବାଟୁଥିଲି ତ କେମିତି ଟିକେ ମୁଣ୍ଡଟା ବୁଲେଇ ଦେଲା ଟିକେ ଭଲ ଲାଗୁନି ତ ଆଜି ବାନ୍ତି ବାନ୍ତି ଟିକେ ନାଗୁଛି ହଁ କେତେ ମାସ ହେଲାଣି ଗର୍ଭ ପରୀକ୍ଷା କରେଇଛ ନା ତିନି ମାସ ହେଲାଣି ହଁ ଗୋ ସେଥିପାଇଁ ତୁମକୁ ବାନ୍ତି ଲାଗୁଛି ଅଙ୍ଗନବାଡ଼ିରେ ନାମ ପଞ୍ଜୀକରଣ କରେଇଛ ନା ନାହିଁ ଆଇରନ୍ ବଟିକା ଖାଉଛ ନା ନାହିଁ ପଞ୍ଜୀକରଣ ତ କରିଛୁ ଆଉ ଆଇରନ୍ ବଟିକା ତ ଖାଇବା କଥା ଦିଦି ବି କହୁଥିଲେ ଆଇରନ୍ ଖାଇବାକୁ ଯେ ମୋ ଶାଶୁ ତ ମନା କରୁଛନ୍ତି ତୁମର ଶାଶୁ କି ପାଇଁ ଆଇରନ୍ ବଟିକା ଖାଇତେ ମନା କରୁଛନ୍ତି କେ ଜାଣେ କି ପାଇଁ ମନା କରୁଛନ୍ତି ଆଉ ଖାଇଲେ ତ ଆଇରନ୍ ଖାଇଲେ ଭଲ ନାହିଁ ବୋଲି କହୁଥିଲେ ଦିଦି ତ କହୁଥିଲେ ଖାଇତେ ହେଲେ ଘରେ ଆସିକିନା କହିଲି ବେଳକୁ ମୋ ଶାଶୁ ମନା କଲେ ଆଇରନ୍ ବଟିକା ନେବା ଦ୍ୱାରା କି କି ଉପକାର ହୋଇଥାଏ ପ୍ରସବ ସମୟରେ ଅତ୍ୟଧିକ ରକ୍ତସ୍ରାବ ବିପଦରୁ ରକ୍ଷା କରିଥାଏ ଆଇରନ୍ ବଟିକା ନୂତନ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ ଏବଂ ଜନ୍ମ ହେବାକୁ ଥିବା ଶିଶୁର ମସ୍ତିଷ୍କ ବିକଶିତ ହେବାରେ ସାହାଯ୍ୟ କରିଥାଏ ଅଙ୍ଗନବାଡ଼ି ଦିଦି କହୁଥିଲେ ହେଲେ ତ ଖାଇବା କଥା ଆଇରନ୍ ବଟିକା ଯେ ନାଇଁ ଖାଇଲେ କି ଅସୁବିଧା ହେବ କି ହଁ ଜାଣିଛ ନା ବୋହୁ ଆଇରନ୍ ବଟିକା ଖାଇଲେ ରକ୍ତହୀନତା ହେବ ନାହିଁ ମା ଆଉ ପିଲା ଦୁହେଁ ସୁସ୍ଥ ରହିବ ତୁମେ ଯେଉଁ କହୁଥିଲ ନା ବୋହୁ ଆଉ ଦୁର୍ବଳ ଲାଗୁଛି ମୁଣ୍ଡ ବୁଲାଉଛି ସେସବୁ ହେବ ନାହିଁ ଆଉ କମ୍ ଓଜନର ଛୁଆ ବି ଜନ୍ମ ହେବ ନାହିଁ ପିଲା ସୁସ୍ଥ ସବଳ ହୋଇକି ଜନ୍ମ ହେବ ମୋ ଶାଶୁ କହୁଥିଲେ ଯେ ଆଇରନ୍ ବଟିକା ଖାଇଲେ କୁଆଡ଼େ ପିଲାଟା ବଢ଼ିଯିବ ଆଉ କଳା ଝାଡ଼ା ହେବ ମୁଣ୍ଡ ବୁଲେଇବ ସେଥିପାଇଁ ମୋ ଶାଶୁ ଖାଇତେ ଦେଇତେନି ହଁ ବୋହୁ ଆଇରନ୍ ବଟିକା ଖାଇବା କଥା ବୋଧେ ତୁମର ଶାଶୁ ଜାଣିନଥିବେ ସେଇପାଇଁ ତୁମକୁ ଆଇରନ୍ ବଟିକା ଖାଇତେ ଦେଉନାହାନ୍ତି ହଁ ଜାଣିଛ ନା ଆମର ବାବୁର ବେଳେ ମୁଁ ଯେତେଟା ଆଇରନ୍ ବଟିକା ଖାଇବା କଥା ସେତିକି ଖାଇଥିଲି ଆଉ ବାବୁ ତ ପୁରା ସୁସ୍ଥ ସବଳ ହୋଇକି ଜନ୍ମ ହେଲା ଯେତିକି ଓଜନର ହେବା କଥା ସେତିକି ଓଜନର ମଧ୍ୟ ଜନ୍ମ ହୋଇଥିଲା ହଁ ପ୍ରସବ ବେଳେ ଏତେ କଷ୍ଟ ବି ହୋଇନାହିଁଥିଲା ହଁ ତାହେଲେ ମୁଁ ବି ଏଥର ଆଇରନ୍ ବଟିକା ଖାଇବି ଆଇରନ୍ ବଟିକା ନେବା ପାଇଁ କେଉଁ ବିଷୟ ପ୍ରତି ଧ୍ୟାନ ଦିଆଯିବା ଉଚିତ ଗର୍ଭବତୀ ହେବାର ଚତୁର୍ଥ ମାସ ପରଠାରୁ ଆଇରନ୍ ବଟିକା ପ୍ରସବ ପର୍ଯ୍ୟନ୍ତ ନେବା ଉଚିତ ଦୈନିକ ଗୋଟିଏ ବଟିକା ହିସାବରେ ମୋଟ 180 ବଟିକା ନେବା ଉଚିତ ଯଦି ଆପଣଙ୍କୁ ଅରୁଚି ଲାଗୁଛି ବାନ୍ତି ଲାଗୁଛି ଏବଂ କଳା ଝାଡ଼ା ହେଉଛି ଏ ବୋହୁ ଏଠି କି କଥା ହେଉଛ ଏବେ ବସିକରି କି ବିଷୟରେ ଆଲୋଚନା କରୁଛ ହଁ ବସ ବାବୁର କାକି ବି ଆସିଛି ନାଇଁ ହଁ ନାନୀ କେତେବେଳେ ଆସିଲୁ ହଁ ନାନୀ ମୁଇଁ ଏଇ ଟିକେ ସମୟ ହେଲା ଆସିଛି ତୁମର ବୋହୁକୁ ଆଇରନ୍ ବଟିକା ଖାଇବା ବିଷୟରେ ବୁଝାଉଥିଲି ଟିକେ କହୁଥିଲି ଆଇରନ୍ ବଟିକା କିଏ ଖାଇ ସେଗୁଡ଼ା ତ ଆମେ ଖାଇନେ ଆମର ତ ସେତେବେଳେ କେତେ ବଢ଼ିଆ ସୁସ୍ଥ ସବଳ ପିଲା ଚାରିଟା ପାଞ୍ଚଟା ଛୁଆ କେବେ ଜ୍ୱର ଆସେ ନାହିଁ କିଛି ନାହିଁ ଆଇରନ୍ ବଟିକା କି ଲାଗି ଖାଇନି କୋଡ଼ା ଝାଡ଼ା ହୁଏ ପୁରା କୁହନ୍ତି ନାଇଁ ନାନୀ ତୁମେ ଭୁଲ ବୁଝିଛ ଆଇରନ୍ ବଟିକା ଖାଇଲେ ପ୍ରସବ ସମୟରେ ବେଶୀ ରକ୍ତସ୍ରାବ ହେବ ନାହିଁ ପିଲା ସୁସ୍ଥ ସବଳ ହୋଇକରି ଜନ୍ମ ହେବ କମ୍ ଓଜନର ହେବ ନାହିଁ ମୁଁ ଏବେ ଏମାନଙ୍କୁ ଆଇରନ୍ ବଟିକା ବିଷୟରେ ହିଁ କହୁଥିଲି ଏବେ ଶାଶୁ ଆଉ ବୋହୁକୁ ଭଲ ଭାବରେ ଟିକେ ବୁଝେଇ ଦିଅନ୍ତୁ ଆଇରନ୍ ବଟିକା ବିଷୟରେ ଦିଦି ଆଇରନ୍ ବଟିକା ଖାଇଲେ ପରା କେଆଡ଼େ କୋଡ଼ା ଝାଡ଼ା ହୁଏ ଆଉ ବାନ୍ତି ବି ହୁଏ ହଁ ଏମିତି ବି ହୁଏ ପୁଷ୍ଟିକର ଖାଦ୍ୟ ଦେବା ବୋହୁକୁ
ଆଇରନ୍ ବଟିକା ପ୍ରତ୍ୟେକ ଦିନ ଖାଇସାରିକରି ଗୋଟେ ଖାଇସାରିକି ସକାଳେ ଗୋଟେ ସନ୍ଧ୍ୟାରେ ଗୋଟେ ପରିପୂରକ ଖାଦ୍ୟ ମାଛ ମାଂସ ଅଣ୍ଡା ଡାଲି ଡାଲି ଜାତୀୟ ଖାଦ୍ୟ ଆଉ ପ୍ରଚୁର ପରିମାଣରେ ପାଣି ପିଇବାକୁ ଦେବା ଆଉ ଶାଗ ଡାଲି ପନିପରିବା ସମସ୍ତ ଖାଦ୍ୟ ଦେବା ହଁ ଆମର ପ୍ରତ୍ୟେକ ମାସ ତୃତୀୟ ମଙ୍ଗଳବାରରେ ମମତା ଦିବସ ହୁଏ ବୋଉ ସହିତ ବୋଉକୁ ସାଙ୍ଗରେ ନେଇ ଯିବ ସବୁ କଥା ଜାଣିପାରିବ ହଉ ନିଅ ମୁଁ ଆଇରନ୍ ବଟିକା ଆଣିଛି ଏଗୁଡ଼ା ରଖିଥାଉ ପ୍ରତ୍ୟେକ ଦିନ ଖାଇସାରି ଆଇରନ୍ ବଟିକା କେଉଁମାନେ ଖାଆନ୍ତି 10 ରୁ 19 ବର୍ଷର କିଶୋରୀ ବାଳିକା ଆଉ ଗର୍ଭର 3 ମାସ ପରେ ଆଇରନ୍ ବଟିକା ଖାଇବା ଦରକାର ବେଶୀ ରକ୍ତହୀନତା ହେଇଥିଲେ ସକାଳ ସନ୍ଧ୍ୟା ଖାଇସାରିକି ଖାଇବେ ଆଉ କମ୍ ରକ୍ତହୀନତା ହେଲେ ଗୋଟେ ଗୋଟେ ଖାଇବେ ହଁ ଦିଦି ଆଇରନ୍ ବଟିକା ନ ଖାଇଲେ କ'ଣ ହେବ ନାଇଁ କି ଶୁଣ ଆଇରନ୍ ବଟିକା ଖାଇଲେ ତୁମ ବୋଉର ଏତେ ପରିମାଣରେ ରକ୍ତ ତିଆରି ହେବ ଯେ ପ୍ରସବ ଟାଇମ୍ରେ ମା ଓ ଛୁଆ ସୁସ୍ଥ ରହିବେ ତୁମେ କହୁଥିଲ ଯେ ବାନ୍ତି ଆଉ କଳା ଝାଡ଼ା ହୁଏ ସେଟା ହେବ କିଛି ଦିନ ଖାଇଲା ପରେ ଠିକ୍ ହେଇଯିବ ହଁ ଦିଦି ଏ ଯେଉଁ ବଟିକା ଦେଲ ଏ ସକାଳ ସନ୍ଧ୍ୟାରେ ଖାଇବି ଆଉ ପ୍ରଚୁର ପରିମାଣରେ ପାଣି ପିଇବି ଆଉ ସବୁଜ ପନିପରିବା ମଧ୍ୟ ଖାଇବି ଆଉ ଆସନ୍ତା ମମତା ଦିବସକୁ ନିଶ୍ଚୟ ଯିବି ବହୁ ମମତା ଦିବସରେ ନିଶ୍ଚୟ ଆସିବ ହଁ ଦିଦି ଆପଣ ଯାହା କହିଲେ ମୁଁ ବୁଝିପାରିଲି ଏବେ ବୋହୁକୁ ପ୍ରତ୍ୟେକ ମମତା ଦିବସରେ ନେଇଯିବି ଆଉ ଆଇରନ୍ ବଟିକା ସବୁଦିନ ଖାଇବା ପାଇଁ କହିବି ଆଉ ମାଛ ମାଂସ ଅଣ୍ଡା ଇତ୍ୟାଦି ସବୁ ଖାଇବା ପାଇଁ ଦେବି ଦିଦି ମୋର ସୁସ୍ଥ ନାତି ନାତୁଣୀ ଟିକେ ନିହାତି ଦରକାର ହଉ ତାହେଲେ ମୁଁ ଆସୁଛି ଦିଦି ଯେମିତି ବୁଝେଇଲେ ସେଇ ହିସାବରେ ଆଇରନ୍ ବଟିକା ଖାଇବ ଆଉ ମମତା ଦିବସକୁ ସବୁ ମାସରେ ଯିବ ହଁ ହଁ ଭଉଣୀ ମୁଁ ଏବେ ମୋ ବୋହୁକୁ ନିହାତି ମମତା ଦିବସକୁ ନେଇଯିବି ହଉ ତେବେ ନାନି ମୁଁ ଆସୁଛି ବୋହୁର ଯତ୍ନ ନେବ ଆଉ ଠିକ୍ ଟାଇମ୍ରେ ଆଇରନ୍ ବଟିକା ଖାଇବା ପାଇଁ ଦେବ